ନମସ୍କାର ଦର୍ଶକ ବନ୍ଧୁ, ଲିପୁନ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ରାମଲାଲାଙ୍କ ମୂର୍ତ୍ତିରେ ରହିଛି ଏହି ସବୁ ଚିହ୍ନ। ଜାଣନ୍ତୁ ମୂର୍ତ୍ତିରେ ଆଉ କ'ଣ କ'ଣ ସବୁ ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ତା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଅଯୋଧ୍ୟା ରାମ ମନ୍ଦିରରେ ରାମଲାଲାଙ୍କ ପ୍ରତିମାକୁ 22 ଜାନୁଆରୀରେ ପ୍ରାଣ ପ୍ରତିଷ୍ଠା ସମାରୋହରେ ଉନ୍ମୋଚିତ କରାଯିବ। କିନ୍ତୁ ତା ପୂର୍ବରୁ ସାମ୍ନାକୁ ଆସିଛି କଳାପଥରରେ ନିର୍ମିତ ଏହି ପ୍ରତିମୂର୍ତ୍ତିର ଆଖି ଉପରେ ପ୍ରଥମେ ଏକ ହଳଦିଆ କପଡ଼ା ବନ୍ଧା ହୋଇଥିବା ବେଳେ ଏବେ ଆଖିରୁ ପଟି ବି ଖୋଲା ସରିଛି। ଏହି ପ୍ରତିମୂର୍ତ୍ତିକୁ ଗୋଲାପ ଫୁଲରେ ସଜାଯାଇଛି। ଉତ୍ସର୍ଗ ସମାରୋହ ପୂର୍ବରୁ ଗୁରୁବାର ଅପରାହ୍ନରେ ପ୍ରଭୁ ରାମଙ୍କ ନୂତନ ପ୍ରତିମୂର୍ତ୍ତିକୁ ରାମ ଜନ୍ମଭୂମି ଅଯୋଧ୍ୟା ମନ୍ଦିରର ଗର୍ଭଗୃହରେ ରଖାଯାଇଥିଲା। ବୁଧବାର ରାତିରେ ମୈସୁରର ଶିଳ୍ପୀ ଅରୁଣ ଯୋଗୀରାଜଙ୍କ ଦ୍ୱାରା ନିର୍ମିତ ରାମଲାଲାଙ୍କ 51 ଇଞ୍ଚର ପ୍ରତିମୂର୍ତ୍ତିକୁ ମନ୍ଦିରକୁ ଅଣାଯାଇଥିଲା। ତେବେ ଦର୍ଶକ ବନ୍ଧୁ, ଏହି ମୂର୍ତ୍ତି ବିଷୟରେ ଅନେକ କଥା ରହିଛି। ଚାଲନ୍ତୁ ସେସବୁ ଜାଣିବା। ମୂର୍ତ୍ତିର ଉପର ଭାଗରେ ସ୍ୱସ୍ତିକ, ଓମ୍, ଚକ୍ର, ଗଦା ଏବଂ ସୂର୍ଯ୍ୟ ଭଗବାନଙ୍କ ଚିତ୍ର ଖୋଦିତ ହୋଇଛି। ମୂର୍ତ୍ତିଟିର ବାମ ହାତରେ ଏକ ସୁନା ଧନୁ ଏବଂ ଡାହାଣ ହାତରେ ଏକ ସୁନା ତୀର ଅଛି। ଏହା ବ୍ୟତୀତ ରାମଲାଲାଙ୍କ ମୂର୍ତ୍ତିର ଉଭୟ ପାର୍ଶ୍ୱରେ ଭଗବାନଙ୍କ ଦଶ ଅବତାର ମତ୍ସ୍ୟ, କୂର୍ମ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, କୃଷ୍ଣ, ବୁଦ୍ଧ ଏବଂ କଳ୍କୀଙ୍କର ଦଶ ଅବତାର ଚିତ୍ର ଖୋଦିତ ହୋଇଛି। ପ୍ରତିମା ଉପରେ ପଦ୍ମ, ହନୁମାନ ଏବଂ ଗରୁଡ଼ର ଚିତ୍ର ମଧ୍ୟ ଦେଖିବାକୁ ମିଳିଛି। 200 କିଲୋଗ୍ରାମର ରାମଲାଲାଙ୍କ ମୂର୍ତ୍ତିର ଉଚ୍ଚତା 4.25 ଫୁଟ ଏବଂ ମୋଟେଇ 3 ଫୁଟ। ଦର୍ଶକ ବନ୍ଧୁ, ଏସବୁ ଥିଲା ରାମଲାଲାଙ୍କ ମୂର୍ତ୍ତିର ଚିହ୍ନ। ତେବେ ଦର୍ଶକ ବନ୍ଧୁ, ଯେଉଁମାନେ ସନାତନ ଧର୍ମୀ, ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ କମେଣ୍ଟରେ ଲେଖନ୍ତୁ ଜୟ ଶ୍ରୀରାମ।